ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମିରେଖା ଦୁନିଆକୁ। ଆଜି ଆମେ ବନେଇବା ଟେଷ୍ଟି, ସ୍ୱାଦିଷ୍ଟ, ନରମ, ପାଟିରେ ମିଳେଇ ଯାଉଥିବା ଓଡ଼ିଶା ପ୍ରସିଦ୍ଧ ଦହିବରା। ଖରାଦିନେ ବିଶେଷ କରି ଏହାର ଚାହିଦା ଅଧିକା ଥାଏ, ମାନେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ବନେଇବା। ବିରିକୁ ମୁଁ ରାତିରେ ବତୁରେଇ ଦେଇଥିଲି। ସକାଳୁ ସକାଳୁ ତାକୁ ଧୋଇ ଦେଇଛି, ଚୋପା ବାହାର କରିଦେଇଛି, ପରିଷ୍କାର କରିଦେଇଛି ଆଉ ବିରି ବି ବଢ଼ିଆ ବତୁରି ଯାଇଛି। ଆଉ ଏବେ ତାକୁ ପାଣି ନିଗାଡ଼ିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଚିକଣ କରିକି ବାଟି ନେବା। ମୁଁ ଏଇଠି ଗୋଟେ ଛୋଟ ଜାର୍ରେ ବାଟିଦେଲି। ଛୋଟ ଜାର୍ରେ ବାଟିଲେ ଟିକେ ସହଜ ହେଇଥାଏ। ଏଇଠି ଦେଖନ୍ତୁ, ସବୁ ଯାକ ବିରି ମୁଁ ବାଟିକି ରଖିଦେଲି। ଟିକେ ନେଇଯିବା ଅଦା, ଟିକେ ଲଙ୍କା ଆଉ ନେଇଯିବା ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଆମେ ବିରିଟାକୁ ଟିକେ 5ରୁ 10 ମିନିଟ୍ ଭଲକି ଫେଣ୍ଟି ନେବା। ଫେଣ୍ଟି ନେଲେ ବରାଟା ସ୍ପଞ୍ଜି ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ, ନରମ ବି ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ଭଲକି ଫେଣ୍ଟି ଦେଇଛି ଆଉ ତାକୁ ଏବେ 10 ମିନିଟ୍ ରେଷ୍ଟ ଦେଇଦେବା। ଦେଇଦେଲେ ଟିକେ ବିରିଟା ଫୁଲିଯିବ, ବରା ଭଲ ହେବ। ବିରି ଗୋଳେଇକି 10 ମିନିଟ୍ ମୁଁ ରଖିଦେଇଥିଲି। ଏବେ ଚାଲନ୍ତୁ ଆମେ ବରା ତିଆରି କରିବା। ସେଥିପାଇଁ ମୁଁ କଢ଼େଇ ବସାଇ ଦେଇଥିଲି ଆଉ ତେଲ ବି ଦେଇ ଦେଇଥିଲି। ତେଲ ବି ଗରମ ହେଇଗଲାଣି। ଏବେ ଆମେ ପାଣି ହାତ ହେଇକି ଏମିତି ଗୋଟେ ଗୋଟେ ବରା ପକାଇ ନେବା ଆଉ ଟିକେ କଣା କରିଦେଲେ ବରାଟା ଦେଖିବାକୁ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଲାଗିବ। ଏଇଠି ମୁଁ ଚାରିଟି, ଚାରି ପାଞ୍ଚଟି ବରା ଦେଇକି ଆଗ ଛାଙ୍କି ନେଉଛି। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ନଉଟେଇ ଦେବା। ନଉଟେଇ ଦେଲା ପରେ ଆମେ ଦେଖିକି ଏପଟ ସେପଟ କରିକି ବରା ହେବା ପର୍ଯ୍ୟନ୍ତ, ନାଲି ନାଲି ହେବା ପର୍ଯ୍ୟନ୍ତ ଆମେ ବରାକୁ ସବୁ ଛାଙ୍କି ନେବା। ଏଇଠି ଦେଖନ୍ତୁ, ବରା ହେଇଗଲାଣି, ପୁରା ନାଲି ନାଲି ହେଇଗଲାଣି। ତାକୁ ଫୁଲ୍ ଆଞ୍ଚରେ ଛାଙ୍କିବେନି। କିଛି ସମୟ ଫୁଲ୍ ଆଞ୍ଚ ଦେବେ, ନଉଟେଇ ସାରିଲା ପରେ ଆଞ୍ଚ କମେଇ ଦେବେ, ନହେଲେ ଉପର ନାଲି ହେଇଯିବ, ଭିତର ହେବନି। ଦେଖିକି ଛାଙ୍କିବେ। ଆଉ ଛାଙ୍କି ଏଇଠି ଦେଖନ୍ତୁ, ମୁଁ କଡ଼େଇରୁ ବାହାର କରିକି ସିଧା ପାଣିରେ ଦେଇଦେଲି। ଆଉ ପାଣିରେ ଟିକେ ଲୁଣ ଦେଇଦେବେ। ଲୁଣ ନଦେଲେ ପାଣିଚିଆ ଲାଗିବ। ଏଇଭଳି ଭାବରେ ଆମେ ସବୁ ବରାକୁ ଛାଙ୍କି ନେବା। ଆଉ ଏଇ ସେଇ ଭିତରେ ମୁଁ ଦହି ନେଇଯାଉଛି ହାଫ୍ ଲିଟର ଆଉ ତାକୁ ଟିକେ ଭଲକି ଫେଣ୍ଟି ନେବା ଆଉ ସେଥିରେ ଲୁଣ ଦେଇଦେବା। ଦେଇକି ଦହିକୁ ରଖିଦେବା। ଏବେ ପାଣିରୁ ବରା ଯାକ ଚିପୁଡ଼ିକି ଗୋଟେ ପ୍ଲେଟରେ ରଖିଦେଇଛି ମୁଁ। ତାପରେ ଆମେ ଗୋଟେ ପ୍ୟାନ୍ ବସେଇ ନେବା ଗ୍ୟାସ୍ରେ ଆଉ ସେଥିରେ ତେଲ 2 ଚାମଚ ଦେଇଦେବା। ଶୁଖିଲା ଲଙ୍କା ଚାରି ପାଞ୍ଚଟି ଆଉ ସୋରିଷ ଜିରାକୁ ଦେଇଦେବା ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ଛେଚା ଟିକେ ଦେଇଦେବା। ଟିକେ ହେଙ୍ଗୁ ଦେଇଦେବା। ଏ ଛୁଙ୍କଟା ହେଇଗଲା ପରେ ଆମେ ଦହିରେ ଢାଳିଦେବା। ତାପରେ ତାକୁ ଟିକେ ଗୋଳେଇ ନେବା ଆଉ ଯେଉଁ ବରାକୁ ଚିପୁଡ଼ିକି ରଖିଥିଲେ ପାଣିରୁ ବାହାର କରିକି, ତାକୁ ଏବେ ଏଇ ଦହିରେ ମିଶାଇ ଦେବା। ତା ବରା ସବୁ ଦେଇ ସାରିଲା ପରେ ଜିରା ଗୁଣ୍ଡ ଦେଇଦେବା। ବରାକୁ ଦେଇ ସାରିଲା ପରେ ଉପରେ ଜିରା, ଲଙ୍କା ଗୁଣ୍ଡ, ଧନିଆ ପତ୍ର ସବୁ ଦେଇକି ସଜେଇ ନେବା। ବରା ତ ଆଖିକି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ବରାକୁ ଆମେ ପରସିବା। ମୁଁ ଗୋଟେ ପ୍ଲେଟ୍ରେ ତିନୋଟି ବରା ନେଇଯାଇଛି ଆଉ ସେଥିରେ କାଟିକି ଚୁନ ଚୁନ କରିକି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ସେଉ ଆଉ ଜିରା ଗୁଣ୍ଡ, ବିଟ ଲୁଣ ସବୁ ଦେଇକି ସଜେଇବା। କଣ୍ଢେଇ ଏମିତି ଖାଇବାକୁ ପସନ୍ଦ, କଣ୍ଢେଇ ଏମିତି ଖାଇବ କହିଲା। ସେଥିପାଇଁ ତାର ଏମିତି ଗୋଟେ ପ୍ଲେଟ୍ ସଜାଡ଼ି ନେଲି। ତାକୁ ମୁଁ ଖାଇବାକୁ ଦେବା, ସିଏ କହିବ ବରାର ଟେଷ୍ଟ କେମିତି ହେଇଛି। କଣ୍ଢେଇ, କହ ଏବେ। ବଢ଼ିଆ ହେଇଛି, ବହୁତ ଟେଷ୍ଟି। ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।